ବାପାଙ୍କ ଆସନରେ ହଠାତ୍ 2014ରେ ବିଜେଡି ପ୍ରାର୍ଥୀ ହୋଇ ନିର୍ବାଚନ ଜିତିବାରେ ସକ୍ଷମ ହୋଇଥିଲେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। 2019ରେ ପୁଣି ଥରେ ସିଟ୍ ରିଟେନ୍ କରିବାରେ ସମର୍ଥ ହୋଇଥିବାରୁ ବାଲେଶ୍ୱର ଜିଲ୍ଲା କୋଟାରୁ ମନ୍ତ୍ରୀ ହେବାର ସୌଭାଗ୍ୟ ଲଭିଥିଲେ। ହେଲେ ପାୱାର ପାଇଲା ପରେ ସ୍ୱଭାବ ବଦଳିବା ପରେ ମନ୍ତ୍ରୀ ହେବା ପରେ ଜ୍ୟୋତି ପ୍ରକାଶଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ସରକାରୀ ଖର୍ଚ୍ଚରୁ ଦୁଇ ମହିଳା ମିତ୍ରଙ୍କୁ ନେଇ ରାଜ୍ୟ ବାହାରକୁ ଭ୍ରମଣରେ ଯିବାର ସଙ୍ଗୀନ ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଘଟଣାକୁ ନେଇ ବିରୋଧୀ ଦଳ ଖଡ୍ଗ ହସ୍ତ ହେବା ସହ ଜ୍ୟୋତି ପ୍ରକାଶଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ। ଏପରିକି ମମିତା ମେହର ମାମଲା ମଧ୍ୟ ମନ୍ତ୍ରୀ ଜ୍ୟୋତି ପ୍ରକାଶଙ୍କ ବେକରେ ନାଗ ଫାସ ପରି କୁଡ଼େଇ ହୋଇଯାଇଥିଲା। ତେବେ ବଦନାମୀର କଳଙ୍କ ଟିକା ପିନ୍ଧିବା ପରେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରିଥିଲେ ସୁପ୍ରିମୋ। ତେବେ ବିଧାୟକଙ୍କ ନାଁରେ କେଳେଙ୍କାରୀର ଅଭିଯୋଗକୁ ନେଇ କ୍ଷୁବ୍ଧ ଅଛନ୍ତି ସିମୁଳିଆବାସୀ। ଏ ସମସ୍ତ କଥା ଦର୍ଶାଉଛି ଯେ ମନ୍ତ୍ରୀ ମହୋଦୟ ଅନୁଚିତ କାର୍ଯ୍ୟ କରିଛନ୍ତି, ଯାହାକି କରିବା କଥା ନୁହେଁ। ଏହା ଦର୍ଶାଉଛି ଯେ ବିଭିନ୍ନ ରୋଡ୍ ଶୋ ଯେଉଁ ହେଉଛି, ଏକୁ ନେଇକି ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ୍ ଶୋ ଗୁଡ଼ିକର ପରିଣାମ ବା ଫଳାଫଳ ସେଭଳି କିଛି ହେଉନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ସମ୍ପୃକ୍ତ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନେଇଛନ୍ତି ନା ନାହିଁ, ସେ ମହିଳା ବନ୍ଧୁମାନଙ୍କର ଅଭିଜ୍ଞତା, ତାଙ୍କର ସାଫଲ୍ୟତା ଦକ୍ଷତା କ'ଣ ଅଛି, ଯେଉଁଟାକି ହାଇଦ୍ରାବାଦ ଟୁରିଜିମ୍ ଟୁରିଜିମ୍ ରୋଡ୍ ଶୋରେ ବା ରୋଡ୍ ଶୋରେ ତାଙ୍କର ଅବଦାନ କ'ଣ ଥିଲା, ଏକୁ ସ୍ପଷ୍ଟ କରନ୍ତୁ। ତିନି ଜଣଙ୍କର ଏ ଟିକେଟ୍ ଖର୍ଚ୍ଚ ମଧ୍ୟ ପୁରାପୁରି କିଏ ଦେଇଛି, ଏହାର ମଧ୍ୟ ମନ୍ତ୍ରୀ ମହୋଦୟ ଏ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ସେପଟେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ସମସ୍ୟା ହେଉଛି ରୋଜଗାର। ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକେ ସାଧାରଣତଃ ଧାନ ଓ ପରିବା ଚାଷ ଉପରେ ନିର୍ଭର କରନ୍ତି। ହେଲେ ଖରାଦିନେ ଚାଷୀ ପାଣି ପାଇଁ ଟହଳ ବିକଳ ହୁଏ, ତ ବର୍ଷା ଦିନେ କାଂଶ ବାଂଶ ନଦୀରେ ବନ୍ୟା ଆସି ଶହ ଶହ ହେକ୍ଟର ଫସଲ ଉଜାଡ଼େ, ସେଥିପାଇଁ ଲୋକେ ଚାଷରୁ ମୁହଁ ଫେରାଉଛନ୍ତି। ସେହିପରି ଖଇରା ଅଞ୍ଚଳରେ ଦୋଫସଲି ଚାଷ ପାଇଁ ଦୀର୍ଘ 24 ବର୍ଷ ପୂର୍ବରୁ ହଜାର ହଜାର କୋଟି ଟଙ୍କା ବ୍ୟୟରେ ଆମ୍ବହୋତା କେନାଲ ଖୋଳାଯାଇଥିଲେ ବି ଏଯାଏଁ କେନାଲର କାର୍ଯ୍ୟ ସରିନି, ଫଳରେ ଚାଷ ଜମିକୁ ପାଣି ଟିକେ ପାଇଁ ଦୀର୍ଘ 24 ବର୍ଷ ଧରି ଚାଷୀ ଅନେଇ ବସିଛନ୍ତି। ନିର୍ବାଚନ ମଣ୍ଡଳୀରେ ଶିଳ୍ପ ବ୍ୟବସ୍ଥା ନଥିବାରୁ ରୋଜଗାର ମଧ୍ୟ ମିଳୁନି, ଯେଉଁଥିପାଇଁ ବେକାରୀଙ୍କ ସମସ୍ୟା ମଧ୍ୟ ବଢ଼ୁଛି। ଖାଲି ସେତିକି ନୁହେଁ, ଶହ ଶହ ବୁଣାକାର ପୁରୁଷ ପୁରୁଷ ଧରି ତନ୍ତରୁଗା ପୁଣି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ସରକାରଙ୍କ ପ୍ରୋତ୍ସାହନ ଅଭାବ ପାଇଁ ଏବେ ସେମାନଙ୍କ ବୃତ୍ତି ବି ନଈ ସୁଅରେ। ସେହିପରି ଖଇରା ବ୍ଲକ କୁପାରୀ ଅଞ୍ଚଳରେ ପାହାଡ଼ ପର୍ବତର ଭରପୁର ପ୍ରାକୃତିକ ସମ୍ପତ୍ତି ଥିବାବେଳେ ପୂର୍ବରୁ ଏହି ଖଣିରେ କାମ କରି ହଜାର ହଜାର ସ୍ଥାନୀୟ ଅଞ୍ଚଳର ଶ୍ରମିକ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ କିଛି ବର୍ଷ ଧରି ଏହି ଖଣି ଖାଦାନ ବନ୍ଦ ଥିବାରୁ ଶ୍ରମିକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁଥିପାଇଁ ଏଥର ନିର୍ବାଚନରେ ବିଧାୟକଙ୍କୁ ରୋଜଗାର ପ୍ରସଙ୍ଗରେ ପ୍ରଶ୍ନ ପଚାରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିର୍ବାଚନ ମଣ୍ଡଳୀର ଲୋକ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଲଗାତାର ଭାବେ ଯେଉଁ ପିଲାମାନେ ପାଠଶାଠ ପଢ଼ିକି ରହିଲେ ଗୋଟେ ଇଣ୍ଡଷ୍ଟ୍ରି ହେବା ଦରକାର, ଇଣ୍ଡଷ୍ଟ୍ରି ଗୋଟେ ହେବା ଦରକାର। ଏଠି ପାହାଡ଼ ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଅଞ୍ଚଳ, ସେମାନଙ୍କର ଉନ୍ନତି ପାଇଁ ସେମିତି ସେଭଳି ବ୍ୟବସ୍ଥା ନାହିଁ। ବୋଧେ ଆମର ଏଇଠୁ କୁପାରୀ ଆମ୍ବଗତା ହାତ ଠାରୁ ଆମ ଖଇରା ବ୍ଲକ ପର୍ଯ୍ୟନ୍ତ ବୋଧେ 100 କୋଟି ଟଙ୍କା ଇରିଗେସନ୍ ବାଲା ଖର୍ଚ୍ଚ କଲେଣି, 100 କୋଟି କି ତାର ପରେ। ଜଣେ ଲୋକ ବି ଗୋଟିଏ ଚାଷୀ ବି ପାଇନି, ବରଂ କ୍ଷତି। ଯେଉଁ ବନ୍ଧ ଭାଙ୍ଗିଯାଉଛି, ମାଡ଼ି ହେଉଛି, ଏଇ ନଗରର କେନାଲ ବନ୍ଧ ଭାଙ୍ଗିଗଲା, ଏହାକୁ କହିବେ ଖଣି ଖାଦନ ଚାଲୁଥିଲା, ବନ୍ଧ ବନ୍ଦ କରିଦେଇଛନ୍ତି, ଆଉ ବାଧ୍ୟ ହେଇ ବିଦେଶ ପଳେଇଲେ ସବୁ ଠୁକା, ଆଉ ତିନି ଲକ୍ଷ ବେଳେ ବି ପଳେଇଛନ୍ତି। ପାହାଡ଼ ଖଣ୍ଡ ଚାଲିଲେ ଆମର ଆମର ଲୋକ 5 ଖଣ୍ଡ 7 ଖଣ୍ଡ 15 ଖଣ୍ଡ ନେଇ ଟ୍ରକ ସବୁ ବିକ୍ରି କରିଦେଇଛୁ। ସେହିପରି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁକୁ ଏବେ ବି ଭୟଙ୍କର ଗମନାଗମନ ଅସୁବିଧା ରହିଛି। ମୁଖ୍ୟ ରାସ୍ତାରୁ ଅନେକ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ବର୍ଷା ଦିନେ ଜନସାଧାରଣ ନାନା କଷ୍ଟ ସହୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଖଇରା ବଜାର ସବୁଠୁ ବଡ଼ ବଜାର ହୋଇଥିଲେ ବି
ड्रेनेज व्यवस्था नथिबा जोगु वर्षा दिने पानी निष्कासन होई पारुनी बन्या परिस्थिति सृष्टि करूची जहा पळरे थाना तहसील ब्लॉक समेत अन्यन्य ऑफिस रे पानी पसिबा सहित सह सह दुकान रे पानी पसि लक्ष लक्ष टंका क्षति हेउची खैरा कुपारी तुडीकडिया बाजार समेत अनेक बाजार रे बस स्टैंड मध्य नाही फळरे कॉलेज छात्र छात्रिन को समेत जनसाधारण नाही नथिबार असुविधा रे सम्मुखीन हेउचंती निर्वाचन आसिले सबुर समाधान होई जबो बोली प्रतिश्रुति मिले हेले गत तीनटी निर्वाचन रे शासक दल बीजेडी जीतिथिले भी आज चाहे सबुर समाधान होई पारिला नाही जाके आगामी निर्वाचन रे शासक दल बीजेडी पई ओडुआ सृष्टि करबा निश्चित मेन कथा जे ड्रेनेज आगे आऊ आगे पानी समस्या आऊ जो जल हेते रहउचंती इटा ला मेन समस्या सुनतो मेडिकल अछि किंतु त डाक्टर बाबा ठीक रेबा नाहती आऊ ना खुशी नै दुख प्रकार कोन करिबा कोना कोन करि बहुत दिन आगुरो रेस्ट हाउस थिला ए जो रास्ता हला ए रास्ता हला परे रेस्ट हाउस सब भांगी देले सेटा बे आमे बहुत तरह कंप्लेन करछु आ एमएल के तरफ भी कंप्लेन हेतिला अच्छा किंतु होछि से माने कोनसी प्रकार सुन नाहती कोन नाहती सेई परि रासन आवास योजना रे योग्य हिताधिकारी परिवर्ते हाथ गुंजने अयोग्य हिताधिकारी राशन सामग्री एवं पक्का घर जोगाई दिया जाउथवा अभिजोग हेउछि मनरेगा योजना रे दुर्नीति देखादेबा सहित शासक बीजेडी विधायक एक छत्रवाद शासन करबा सहित पीसी कारबार रे लिप्त थिबा अभिजोग होईछि सब कहले देशवासी ओडिशा सारा नवीन पटनायक आम बापमा किंतु 23 वर्ष भितर देखनु जे दुताला तीन तला बिल्डिंग कर से इंदिरा आस पारिबो जार घर द्वार नाही से खटी खाउची तार पलाटे होची तार इंदिरा आस नाही केंद्र चावल देला बळे ओडिशा रासी पहुंचला परे ओडिशा रो जे डीलर माने पर तांकर सब स्टेप बाय सखला परे डीलर वाला कतर आसी पहुंचला परे तुमर 25 किलो चाउल हो 10 किलो नु 15 किलो छाड़े आमको सरकार दे आम गरीब लोक 25 किलो देखे तो किणबु तु 10 किलो दूसरे खाइबु मत जो भाया मानते प्रतिश्रुति एवे पचार लो यही जिनसा मोर दरकार से जिनस ग्रुप ना कि ग्रुप ना कौन ना सी ना तुम है तुम घर हो सब शेष ना घर पाई ना पाइन जो मैंने डबल टबल पाँच से जो मैंने निरु लोक पेटे पड़े निर्वाचन मंडळीरे थिबा पर्यटन क्षेत्र गुडीकर अवस्था सांघातिक शहीद स्मृतिपीठर अवस्था आपण निजे न देखिले विश्वास करि पारिबेनि मंदिर गुडीकर अवस्था शोचनीय एपरिकि पर्यटन मानचित्रे स्थान पाइथिबा स्थानर अवस्था भी बेहाल गुडे आज्ञा पर्यटन स्थळी बक्रेश्वर काले मु गुडे आज्ञा ऑटो ड्राइवर गोटे बक्रेश्वर को पैसेंजर गोटे नहीं जापार आखिर गोटे मंदिर जगन्नाथ मंदिर से आज्ञा पांच जन लोक बस पार ना बर्षा पा हेला कहीं जापार ना पर्यटन मंत्री थी आज्ञा कौन एथेर विकास होती विकास नवीन पट्टनायक बोझौं कि विकास जीरो आम आज्ञा चाहूँ परिवर्तन एटा बहुत गिरती गवर्नमेंट रूटा किसी गोटे सरकार तरफ किसी गोटे रोचे आदिहर जी एत जिनस हो बल्ब जल्दानी ये जहाँ आसतु ये गोटे किसी बल्ब जल्दापी खुंटा कि आसतुना ना आसतुन अंधार परे कौन होते प्रकार मद चार देख साधारण निर्वाचन हाथ में आज 6 मास समय से एथर निर्वाचन में शासक दल विधायक केते प्रतिश्रुति पाली कि पाली ना से आधार ही निजस्व मत रखे सिमुलिया अंचलवासी सिमुलिया कैमरा पर्सन ज्ञानरंजन दास मनोज प्रधान प्रकाश महांती अर्गस न्यूज जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।